ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ନେଟୱାର୍କ। ମୁଁ ହେଉଛି ଜଗତ ରାୟ। ଆସନ୍ତୁ ଦେଖିବା ଆଜିର ମାଲକାନଗିରିର ତାଜା ଖବର। ସାଇକ୍ଲୋନ ସଂସ୍ଥା ପାଇଁ ସତର୍କ ମାଲକାନଗିରି। ମାଲକାନଗିରି ଜିଲ୍ଲାରେ ସାଇକ୍ଲୋନ ସଂସ୍ଥା ପ୍ରଭାବରେ ଭାରୀ ବର୍ଷା ଓ ଝଡ଼ ବାତ୍ୟା ଚାଲିଛି। ଜିଲ୍ଲା ପ୍ରଶାସନ ଏ ପର୍ଯ୍ୟନ୍ତ ପ୍ରାୟ 5000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ଏନଡିଆରଏଫ୍ ଟିମ୍ ତୟାର ରଖାଯାଇଛି ଏବଂ ସମସ୍ତ ବିଭାଗ ସତର୍କ ଅବସ୍ଥାରେ ଅଛନ୍ତି। ଏୟାର ହେଲ୍ପ ସେବା ଆରମ୍ଭ। ପ୍ରାୟ 2 ବର୍ଷ ପରେ ମାଲକାନଗିରିରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ଏୟାର ହେଲ୍ପ ସେବା। ଏହି ସେବା ଦ୍ୱାରା ଦୂରପ୍ରାନ୍ତ ଅଞ୍ଚଳର ରୋଗୀମାନଙ୍କୁ ହେଲିକପ୍ଟର ମାଧ୍ୟମରେ ଭୁବନେଶ୍ୱର ଓ ଅନ୍ୟ ସହରକୁ ପଠାଯାଇପାରିବ। ଏହା ଆଦିବାସୀ ଅଞ୍ଚଳ ପାଇଁ ଏକ ବଡ଼ ସୁବିଧା। ବନ୍ୟା ପରେ ଜଳସ୍ତର ହ୍ରାସ। ଗତ ସପ୍ତାହରେ ଭାରୀ ବର୍ଷା ପରେ ମାଲକାନଗିରିର ଅନେକ ଅଞ୍ଚଳ ପାଣି ଘେରି ଯାଇଥିଲା। କିନ୍ତୁ ଏବେ ଜଳସ୍ତର ହ୍ରାସ ପାଇଛି ଏବଂ ପ୍ରଶାସନ ରାସ୍ତା ଓ ପୋଲ ମରାମତି କାମ ଆରମ୍ଭ କରିଛି। ଧାନ ସଂଗ୍ରହ ଓ ଗୋଦାମ ସଙ୍କଟ। ଜିଲ୍ଲାରେ ଧାନ ଉତ୍ପାଦନ ଭଲ ହୋଇଥିଲେ ମଧ୍ୟ ଗୋଦାମ ଅଭାବରୁ ସଂଗ୍ରହ ହେଉନାହିଁ। କୃଷକମାନେ ଭିଜା ଧାନ ନେଇ ଚିନ୍ତିତ ଓ ଶୀଘ୍ର ସମାଧାନ ଆଶା କରୁଛନ୍ତି। ଏହି ଥିଲା ଆଜିର ମାଲକାନଗିରି ତାଜା ଖବର। ଏଭଳି ନିଜ ଜିଲ୍ଲାର ତାଜା ଖବର ପାଇଁ ଓଡ଼ିଶା ନ୍ୟୁଜ୍ ନେଟୱାର୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।